ଆସନ୍ତୁ ଶୁଣିବା ପ୍ରଥମ ହସ କଥା। ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର ଡିଭୋର୍ସ ହୋଇଗଲା, ହେଲେ ପୁଅ ପାଇଁ ଝଗଡ଼ା ଲାଗିଲେ। ସ୍ତ୍ରୀ କହିଲା, ପୁଅ ମୋ ପାଖରେ ରହିବ। ସ୍ୱାମୀ କହିଲା, ପୁଅ ମୋ ପାଖରେ ରହିବ। ସ୍ତ୍ରୀ କହିଲା, ବାରେ ବାଇ ବା, ମଟକା ମୋର, ଦୁଧ ମୋର, ଖାଲି ଦହି ଟିକେ ପୁରେଇ ଦେଇ କହୁଛ କଣ ନା ପୁରା ପନିର ମୋର। ଆସନ୍ତୁ ଶୁଣିବା ଦ୍ୱିତୀୟ ହସ କଥା। ପପୁ ପ୍ରେମିକାକୁ ପଚାରିଲା, ତମେ କେତେ ଭାଇ ଆଉ କେତେ ଭଉଣୀ? ଝିଅ କହିଲା, ଆମେ ମୋଟ 8 ଭାଇ ଭଉଣୀ। ପପୁ କହିଲା, ତୋ ବାପାର କଣ କିଛି କାମ ନଥିଲା? ଝିଅ ଏଥର କହିଲା, ତମେ କେତେ ଭାଇ କେତେ ଭଉଣୀ? ପୁଅ କହିଲା, ଆମେ ମୋଟ 2 ଭାଇ ଭଉଣୀ। ଝିଅ କହିଲା, ତୋ ବାପାର କଣ ଦମ ନଥିଲା? ଆସନ୍ତୁ ଶୁଣିବା ତୃତୀୟ ହସ କଥା। ଶିକ୍ଷକ ପଚାରିଲେ, ଯୌତୁକ କାହାକୁ କୁହାଯାଏ? ଛାତ୍ର ଏଥର ଉତ୍ତର ଦେଲା, ଗୋଟେ ପୁଅ ଗୋଟେ ଝିଅକୁ ବାହା ହୋଇ ଯନ୍ତ୍ରଣା ସହିବା ପାଇଁ ଯେଉଁ ପ୍ରୋତ୍ସାହନ ରାଶି ଦିଆଯାଏ ତାକୁ ଯୌତୁକ କୁହାଯାଏ। ଆସନ୍ତୁ ଶୁଣିବା ଚତୁର୍ଥ ହସ କଥା। ଝିଅ କହିଲା, ବୁଝିଲ, ରିଲେସନସିପରେ ରହିବାକୁ ହେଲେ ତମେ ମତେ ଟାଇମ ଦବାକୁ ପଡିବ। ପୁଅ କହିଲା, ତମେ ବି ଦବା ପାଇଁ ଟାଇମ ବାହାର କର, ସତ କହୁଛି ସବୁ ଟାଇମ ତମକୁ ଦେବି। ଆସନ୍ତୁ ଶୁଣିବା ପଞ୍ଚମ ହସ କଥା। ଝିଅର ବାପା କହିଲା, ମୋ ଝିଅକୁ କେତେ ମାସ ହେଲା ଭଲ ପାଇଲଣି? ପୁଅ କହିଲା, ତୁମ ଝିଅକୁ 7 ମାସ ହେଲା ଭଲ ପାଇଲିଣି। ଝିଅର ବାପା କହିଲା, ମୁଁ କେମିତି ବିଶ୍ୱାସ କରିବି ଯେ ତମେ 7 ମାସ ହେଲା ମୋ ଝିଅକୁ ଭଲ ପାଉଛ? ପୁଅ କହିଲା, ଯଦି ବିଶ୍ୱାସ କରୁନ ତାହେଲେ ଆଉ 2 ମାସ ଅପେକ୍ଷା କରିଯାଅ, ବଳେ ବଳେ ଜାଣିଯିବ ଯେ। ଆସନ୍ତୁ ଶୁଣିବା ଷଷ୍ଠ ହସ କଥା। ବରକନ୍ୟା ବେଦିରେ ବସି ବାହା ହଉଥିଲେ। ବର କହିଲା, ପଣ୍ଡିତେ କନ୍ୟାକୁ ବାଁ ପାଖରେ ନା ଡାହାଣ ପାଖରେ ବସେଇବି? ପଣ୍ଡିତେ କହିଲେ, ଯୋଉ ପଟରେ ବସଉଛୁ ବସା, ଆଉ କେଇ ଦିନ ପରେ ତୋ ମୁଣ୍ଡରେ ବସିବ। ଆସନ୍ତୁ ଶୁଣିବା ସପ୍ତମ ହସ କଥା। ଶାଶୁ ବୋହୂ ଝଗଡ଼ା ଲାଗିଲେ। ଶାଶୁ କହିଲା, ମୋ ପୁଅକୁ 9 ମାସ ଗର୍ଭରେ ଧରି ବହିଛି। ବୋହୂ କହିଲା, କହିଲ ସେ ପେଟରେ କେତେ ଓଜନ ଥିଲେ? ଶାଶୁ କହିଲା, ପୁରା 3.5 କିଲୋ। ବୋହୂ କହିଲା, ବୁଝିଲ, ମୁଁ ରୋଜ ରାତିରେ ନିଜ ଉପରେ 80 କିଲୋର ଓଜନ ଉଠେଇଥାଏ। ଆସନ୍ତୁ ଶୁଣିବା ଅଷ୍ଟମ ହସ କଥା। ଅଧ୍ୟାପିକା ପଚାରିଲେ, କାଲି ରାତିରେ ମୋର ଧୁମଧାମରେ ବାହାଘର ହେଲା, ଏଇ ବାକ୍ୟକୁ ଭବିଷ୍ୟତ କାଳ କଲେ କଣ ହବ? ପପୁ କହିଲା, ମାମ୍, ଆଜି ରାତିରେ ଆପଣଙ୍କର ଜବରଦସ୍ତ ଧୁଲାଇ ହବ। ଆସନ୍ତୁ ଶୁଣିବା ନବମ ହସ କଥା। ପୁଅ ମମିକୁ କହିଲା, ମମି, କାଲି ବାବାଙ୍କ ଅଫିସରୁ ପ୍ରାର୍ଥନା ହବାର ଶବ୍ଦ ଆସୁଥିଲା। ମା କହିଲା, ଇଏ ତ ବହୁତ ଭଲ କଥା। ପୁଅ କହିଲା, ବାବା ତ ପୁରା ଚୁପ୍ ଥିଲେ, ତାଙ୍କ ସେକ୍ରେଟାରୀ ବହୁତ ଜୋରେ ଜୋରେ ଚୁଲଉଥିଲା। ଆସନ୍ତୁ ଶୁଣିବା ଦଶମ ହସ କଥା। ପପୁ ମଦ ନିଶାରେ ଚୁର୍ ଥିଲା। ହଠାତ୍ ନିଦରୁ ଉଠି ଜୋରେ ଜୋରେ କାନ୍ଦିଲା, ମୋର କୁଆଡେ ଗଲା, ମୋର କୁଆଡେ ଗଲା। ଜ୍ୟୋତି ଏଥର କହିଲା, ଚୁପଚାପ ଶୋଇପଡ ଆଉ ମୋ ଚଢିରୁ ହାତ କାଢ। ଆସନ୍ତୁ ଶୁଣିବା 11ତମ ହସ କଥା। ଗୋଟେ ଝିଅ ବସଷ୍ଟାଣ୍ଡରେ ଠିଆ ହୋଇ ଗାଲରେ ଫୋନ ଚିପକେଇ କଥା ହଉଥିଲା। ଗୋଟେ ପୁଅ ଦେଖି କମେଣ୍ଟ କଲା, ଯଦି ମୁଁ ମୋବାଇଲ ହୋଇଥାନ୍ତି ତୋ ଗାଲରେ ସବୁବେଳେ ଚିପକିକି ଥାନ୍ତି। ଏଥର ଝିଅ କହିଲା, ଘରେ ପହଞ୍ଚିଲା ପରେ ତୋ ଗାଣ୍ଡିରେ ଚାର୍ଜର ଲଗେଇ ଦେଇଥାନ୍ତି।